ଆସନ୍ତାକାଲି ସରୁଛି ଲକଡାଉନ ଅବଧି, ତେବେ କ'ଣ ହେବ ଅନଲକ? ଅନଲକ କେଉଁ କେଉଁ ଜିଲ୍ଲାକୁ ଢିଲା କରାଯିବ, ବିଶେଷ କରି ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସଂକ୍ରମଣ ହାର ଯେତେବେଳେ କମ୍ ରହୁଛି, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ସଂକ୍ରମଣ ହାର କମ୍ ରହୁଛି, ସେଠାରେ ଅନଲକ କରାଯାଉ ବୋଲି ବିଜେପି ଦାବି କରୁଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଦାବି କରୁଛି ଯେ ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ପଜିଟିଭ୍ ହାର ଅଧିକ ରହିଛି, ସେଠାରେ କଡ଼ା କଟକଣା ରହୁ ଯେମିତି ପୂର୍ବଭଳି ରହିଥିଲା। ଏ ବାବଦରେ ଆଲୋଚନା କରିବା ଶାସକ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ୟାରି ମଧ୍ୟରେ ଆସନ୍ତାକାଲି ସରୁଛି ଲକଡାଉନ, କ'ଣ ହେବ ଭବିଷ୍ୟତରେ, ଯେହେତୁ ୟାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ବିଭିନ୍ନ ମହଲରେ ସାମ୍ନାକୁ ଆସୁଛି। ବିଜେପି ଗୋଟେ ପଟେ କହୁଛି ଯେଉଁଠି ସଂକ୍ରମଣ ହାର କମ୍ ରହିଛି ସେଠାରେ କିଛି ମାତ୍ରାରେ ଢିଲା କରାଯାଉ, ଅର୍ଥାତ୍ କଟକଣା କୋହଳ କରାଯାଉ। କଂଗ୍ରେସ ମଧ୍ୟ କହିଛି ଯେ ଯେଉଁ ଜିଲ୍ଲାରେ ଅଧିକ ପଜିଟିଭିଟି ହାର ରହୁଛି ସେଠାରେ ସମାନ କଟକଣା ରହୁ। ଦେଖନ୍ତୁ ନିବେଦା, ନିଶ୍ଚିତ ଭାବରେ ମେ 5 ତାରିଖରେ ପ୍ରଥମ ଲକଡାଉନ ଅର୍ଥାତ୍ ଦ୍ୱିତୀୟ ଲହରରେ ପ୍ରଥମ ଲକଡାଉନ ଦେଖିଥିଲା ଓଡ଼ିଶା। ପର୍ଯ୍ୟାୟକ୍ରମେ ଆମେ 3ଟି ଲକଡାଉନକୁ ଫେସ୍ କରିଛେ, ଏହାରି ଭିତରେ 10 ରୁ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଛି। ଏବଂ ଏଇ 10 ରୁ 15 ଦିନ ଭିତରେ ଆପଣ ଦେଖିବେ ପାଖାପାଖି 4 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1200 ଜୀବନ ଯାଇଛି ଏଇ 10 ରୁ 15 ଦିନ ଭିତରେ, ଯାହାକୁ ନେଇ ବିଭିନ୍ନ ଦିଗରୁ ପରିକଳ୍ପନା କରାହଉଛି। ଯୋଉ ତର୍ଜମା ଚାଲିଥିଲା ପାଖାପାଖି 7 ଦିନ ହେବ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତର୍ଜମା ଚାଲିଥିଲା ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବ ସେହି ସମୟରେ କ'ଣ କରାଯିବ, କେଉଁ କେଉଁ ଦିଗକୁ ନେଇ ଲକଡାଉନ କିମ୍ବା କଟକଣା କରାଯିବ, କେଉଁ କେଉଁ ଦିଗକୁ ନେଇ ଅନଲକ କରାଯିବ, ସେସବୁ ଦିଗରେ ଜାତୀୟ ଟାସ୍କଫୋର୍ସର ଯୋଉ ଗାଇଡଲାଇନ୍ ରହିଛି, WHOର ଯୋଉ ଗାଇଡଲାଇନ୍ ରହିଛି, ତା ସହିତ ବିଭିନ୍ନ ବିଶେଷଜ୍ଞମାନଙ୍କ ସହ ପରାମର୍ଶ କରାଯାଉଥିଲା, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବୈଠକ ମଧ୍ୟ ହୋଇଥିଲା। କିନ୍ତୁ ଆଜି ଶେଷ ବୈଠକ ରହିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11:30 ସମୟରେ ଶେଷ ବୈଠକ ରହିଛି, ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଯିବ ଏବଂ କେଉଁ କହିପାରିବା ପର୍ଯ୍ୟାୟରେ ସରକାର ପହଞ୍ଚିବେ। କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ବର୍ତ୍ତମାନ 3ଟି ଜିଲ୍ଲାରେ ଗୋଟେ ପ୍ରକାର କଟକଣାକୁ କୋହଳ କରାଯାଇଛି, ଗଜପତି ହେଉ, ନୂଆପଡ଼ା ହେଉ କିମ୍ବା ସୁନ୍ଦରଗଡ଼ ହେଉ, ଏଇ 3ଟି ଜିଲ୍ଲାରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି, ବାକି ସବୁ ଜାଗାରେ ଲକଡାଉନର କଟକଣା ରହିଛି। ତ ସେ ଦୃଷ୍ଟିକୋଣରୁ ଯେତେବେଳେ ଆଜିକା ଦିନରେ ସଂକ୍ରମଣ ହାର କମିଛି, ପାଖାପାଖି 5% ଆମେ ଆସି ପହଞ୍ଚିଛି, ସଂକ୍ରମଣ ଆମ ଓଡ଼ିଶାରେ ପହଞ୍ଚିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର କମିଛି, ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ନାଇଟ୍ କର୍ଫ୍ୟୁ ହେଉ କିମ୍ବା ଯୋଉ ୱିକେଣ୍ଡ ସଟ୍ଡାଉନ୍ ରହିଛି ପର୍ଯ୍ୟାୟ, ତାକୁ ଉଠାଯିବ ନାହିଁ। ଏ 2ଟି ଯୋଉ ରହିଛି କଟକଣାକୁ ଲୋକମାନେ ଫେସ୍ କରିବେ, ଗୋଟିଏ ହେଲା ୱିକେଣ୍ଡ ସଟ୍ଡାଉନ୍, ଆଉ ଗୋଟିଏ ହେଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁର ଟାଇମିଂକୁ ଟିକେ ବଢାଇ ଦିଆଯିବ, ଯାହା ସୂଚନା ରହିଛି ସନ୍ଧ୍ୟା 7ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତ ରଖାଯିବ ଏବଂ ତା ସହିତ ୱିକେଣ୍ଡ ସଟ୍ଡାଉନ୍ ଯୋଉ ରହିଛି ଶନିବାର ରବିବାର, ତାକୁ ମଧ୍ୟ ଲୋକମାନେ ଫେସ୍ କରିବେ ଆଗାମୀ 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏଇଭଳି କଟକଣା ଲାଗୁ ରହିବ। ତା ସହିତ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ କଟକଣା ସମ୍ପୂର୍ଣ୍ଣ କୋହଳେଇ ପାରେ, କିନ୍ତୁ ପର୍ଯ୍ୟାୟକ୍ରମେ ଦୋକାନ ବଜାର ଖୋଲିବା କଥା ହେଉ, ସପିଂ ମଲ୍ ଖୋଲିବା କଥା ହେଉ, ଏସବୁକୁ ବୈଠକ ଉପରେ ନଜର ରହିବ। ଯେହେତୁ ବିଜେଡି କହିଛି ଯେ ସ୍ଥିତି ଦେଖି ବିଚାର ବିମର୍ଶ କରାଯାଉଛି, ଯେ ଅନଲକ 4.0ର କ'ଣ କାଟାଗୋରୀ ଆସୁଛି, କ'ଣ କଟକଣା ଆସୁଛି, କେତେ କେଉଁ କେଉଁ ଜିଲ୍ଲାକୁ କେତେ ଢିଲା କରାଯାଉଛି, କେଉଁଠାରେ କଟକଣାକୁ କଡ଼ା କରାଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ।